नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुची भाग्य भविष्यत लाइफ को। दर्शक बंधु, आपमानको प्रश्न आपमानको समस्या उपरे आमर कार्यक्रम भाग्य भविष्य। आपमानको जति प्रश्न रहुची, समस्या रहुची, ताले स्क्रीन फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपको सटीक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जमीक आप जानते प्रत्येक दिन आम किसी विषय पर आलोचना करतमान समय शिक्षा वृत्ति चाकरी को लेकिन आलोचना करपं शिक्षा केमती रही शिक्षा को लेकिन बहुत भल सर्विस अपरच्युनिटी केमती मिल पार बर्तमान समय आलोचना करशेषकर कन्फ्यूजन क्रिएट हो सर्विस करेंगे कि बिजनेस एस्टाब्लीशमेंट पाइबे से सब जिन देखुं कौन रोचे जोग आप जतक कौन विशेष जोग रोचे सर्विस करने कौन विशेष जोग रोचे बिजनेस करने बिजनेस के इनभेस्ट करेंगे कौन बिजनेस विशेषकर फोकस करेंगे जदि आप बिजनेस डिसीजन नौकरी केते ग्रोथ मिले आपको से सब जिन देखुं आप जतक चेक कर आज मध्य आलोचना करवा जड़े कलर जुड़ सहित कथा। हेलो सर, नमस्कार। नमस्कार, कहतु क्या विषय जानवे? 14/6/1977 14 1977 समय कोंतु सकाळ 6:05 जन्मस्थान कोंतु अंदापुर कोन जडे चाहचंती आपण एंदर फॅमिली लाइफ केमदि कोण रहिबो केबेठो भला समय आसीबो सबुबेले स्ट्रगल तार लाइफ रे चालची। अच्छा, मैरिज करचंती? आज्ञा। अच्छा अच्छा, ठीक अच्छे आज्ञा। आपंकर सब देखा आप लग्न मिथुन लग्न लग्नाधिपति बुध आप जेहतु 12th हाउस पसंद हो मेरेज लाइफ पर जिस विषय जानक चाहते 7th हाउस को फोकस करवा 7th हाउस लॉर्ड बृहस्पति आप जेहतु 12th हाउस पसंद हो सूर्य बृहस्पतिर क्लोज कंजक्शन आसपा 7th हाउस लॉर्ड बृहस्पति अस्त रोज मेरेज लाइफ पर नेगेटिव जोग मेरेज लाइफ में प्रत्येक समय किसी ना कि स्ट्रगल करेंगे आप जेहतु 4th हाउस डोमेस्टिक हैप्पीनेस को देखा जाए 4th हाउस राहुल पोषण नौ राहुल पूर्ण दृष्टि बृहस्पति आसूसी प्रत्येक समय किसी ना कि मानसिक मतभेद रोचे प्रत्येक समय मनमुटाव लगिक रोचे किसी ना कि अस्थिरता लगिक रोचे मैरिज लाइफ में प्रत्येक समय जेहतु 2nd हाउस शनि पोषण नौ मैरिज लाइफ में नेगेटिव जग आप जतक क्रिएट होती बर्तमान समय से देखा बृहस्पति से शनि चलती नेगेटिव जग कंटिन्यू कर बहुत भल समय आसो आपन को 11 November 2021 पर 11 November 2021 पर वर्तमान समय जहाँ भी स्ट्रगल कर मैरिज लाइफ में किसी ना कि इश्यू क्रिएट होना कि समस्या बर्तमान आसूसी किंतु 11 November पर वर्तमान समय जहाँ भी स्ट्रगल ओवरकम करें बहुत भल समय आसो आपण मैरिज लाइफ में बहुत भर आपरेंगे मैरिज लाइफ में बहुत भल अच्छे आप कहीं शुक्र मैरिज लाइफ को रिप्रेजेंट कै आप 11th हाउस मेष राशि मंगल चंद्र सहित कंजक्शन करुच्ची बृहस्पति आप नवांश रे कर्कट राशि उच्च अच्छी मंगल सहित कंजक्शन करुच्ची मैरेजर कारागृह शुक्र बहुत स्ट्रंग अच्छे नवांश रे बहुत भल मैरेज लाइफ आप गोटे प्रतिकार आप करूँ मैरेज लाइफ पर फ्यूचर पर राइट हैंड इंडेक्स फिंगर येलो सफेयर पिंधत बहुत भल मेरेज लाइफ रहा बहुत भल फ्यूचर अच्छी आपंकर ब्लैक कलर को टोटल एवॉइड करूँ ग्रीन कलर येलो कलर व्हाइट कलर को अधिक यूज करूँ बहुत भल फ्यूचर अच्छी बहुत भल करें फ्यूचर ही आप जो कलर जोड़ सहित कथा। हेलो हेलो, नमस्कार। नमस्कार, कौन तो कावे से जाने बे? मुनी जावे से जाने बे जावे। कौन तो आपन को जन्म तारीख? 7/1/2003 7 January 2003 समय कौन तो? रात 9:05 जन्मस्थान कौन तो? लेसनगोर। कौन जाने आप चांस चंती आपनों? मॉर्गो विषय तो रेगोमेट जो हो ही नहीं। कौन पढ़ा पढ़ी कर चुनती हैं? आवे देखो लाइन में कर ले कौन लगा हो? अच्छा, वर्तमान अपना कौन पढ़ो चुनती? प्लस 3 first year BSc। अच्छा अच्छा अच्छा, कौन पाई इंटरेस्ट रखो चुनती? कौन पाई अपना कौन करियर करीबे इंटरेस्ट रखो चुनती? डिफेंस लाइन में हो गई नहीं। अच्छा, डिफेंस पाई अपन ट्राई कर चुनती। ठीक अच्छे आज्ञा, आप घर सब देखा आप लग्न सिंह लग्न लग्नाधिपति सूर्य आप 5th हाउस पसंद हो टेक्निकाली अधिक स्ट्रंग अच्छा आपड़ किंतु आप राशि रोचे कुंभ राशि पूर्वभाद्रपद नक्षत्र कुंभ राशि 25/11
कुंभ राशि लॉर्ड सर्विस काराग्रह शनि आपण जातकरे जेतु बकरी अछि सर्विस पई अधिक स्ट्रगल करिवे आपण जहाँ भी पढ़ापढ़ी करछंती पढ़ापढ़ी प्रत्येक समय किसी ना कि स्ट्रगल आसुच्छी कनसेंट्रेसन आपको लेक कर कनसेट्रेट प्रपर्ली आपड़ कर पढ़ापढ़ी किसी ना कि मानसिक अस्थिरता प्रत्येक समय लग रही आपण सहित बर्तमान समय जो देखा शरीर बुध चली नेगेटिव समय बर्तमान समय किसी ना कि हेल्थ इश्यू लगिक रोचे मानसिक अस्थिरता लगिक रोचे अधिक लेजिनेस आपको लगिक रोचे पेट रिलेटेड समस्या प्रत्येक समय लगिक रोचे थंडा मध्य बॉडी आपको अधिक रोचे वर्तमान समय नेगेटिव चलिए आपको बहुत भल समय अच्छे आप एजुकेशन 2022 फेब्रुवारी परे परे 18 फेब्रुवारी 2022 परे टेक्निकल लाइन पर बहुत भल जोग अच्छे आपंकर जेहतु डिफेन्स ट्राई कर डिफेन्स काराग्रह फोर्थ एवं नाइन्थ हाउस लॉर्ड मंगल थर्ड हाउस पोजिशन रखुच्छे आप ट्राए करूँ अधिक परिश्रम करने को पड़ा डिफेन्स जदि आप ट्राए करा परिश्रम करेंगे कहीं सर्विस काराग्रह शनि बकरी अच्छी से आप अधिका स्ट्रगल करेंगे स्ट्रगल कलापर परिश्रम कलापर सक्सेस आपरेंगे बहुत भल सर्विस अपर्चुनिटी रोचे डिफेन्स जहाँ भी इच्छा रखुंट आपड़ आप जारी रखु एफर्ट बहुत भल सक्सेस मिल पार आपको गोटे प्रतिकार आप करूँ राइट हैंड लिटिल फिंगर गोटे पाना पिंधतु आपंकर एजुकेशन आपंकर फ्यूचर पर बहुत पॉजिटिव रोक आउ जो कल जोड़ सहित कथा हेलो हेलो आज्ञा कहतु क्या विषय जानवे नमस्कार आज्ञा नमस्कार संबलपुर राजेश साहू कहते आज्ञा क्या विषय जानवे कहतु मो विषय जानवे सर कहतु आप जन्म तारीख 5/7/2005 मानसिक अस्थिरता लगिक रोचे प्रपर डिसीजन नहीं पार ना प्रत्येक समय किसी डिसीजन नहीं जाऊँगी नेगेटिव डिसीजन नहीं गलापर लस हो जाए मानसिक स्ट्रेस लगिक रोचे जेहतु आपंकर राशि रोचे मीन राशि आपंक रेवती नक्षत्र मीन राशि 27/12 चंद्र बृहस्पति राहुल कंजक्शन हो प्रत्येक समय फाइनेंशियल क्राइसिस लगिक रोचे टंका पैसा को लेकिन प्रत्येक समय आप स्ट्रगल करते मानसिक अस्थिरता लगिक रोचे जहाँ अर्थ आप लोन आकार दौरान रिकवरी करें नेगेटिव रोचे स्ट्रगल करते हेल्थ को लेकिन मानसिक अस्थिरता नक प्रत्येक समय नेगेटिव रोचे बहुत शीघ्र अगर को सहजे विश्वास करते ना कि फिनान्सी लस कर मानसिक अस्थिरता लगिक रोचे आपन को वर्तमान समय आप नेगेटिव चलती आग को बहुत भल समय अच्छे आपंकर 11 November 2021 पर बहुत भल समय अच्छे जहाँ भी आप कर्म क्षेत्र करहुत भल करेंगे फिनान्सील ग्रोथ मध्य मिल पारे कहीं आपन को फिनान्सर काराग्रह बृहस्पति राहु सहित कंजक्शन करुच्चे फिनान्सील क्राइसीस लगिक रोचे फिनान्सील ग्रोथ मिल पार ना अधिक परिश्रम करने को पड़ू प्रत्येक कार्य आपको से प्रतिकार आप करूँ राइट हैंड रहा लिटिल फिंगर गोटे पाना पिंधतु आपंकर बिजनेस फिनान्सील ग्रोथ पर बहुत पॉजिटिव रोक एवं ब्लैक कलर को टोटल एवोड करूँ प्रत्येक शनिवार दिन शिवलिंग में कंचा क्षीर चढ़ातु आपक नामकोत्र 27 देव चढ़ातु बहुत भल फ्यूचर अच्छी जहाँ भी नेगेटिविटी अच्छी बहुत भल करें बहुत भल फिनान्सील ग्रोथ मिल पार आपको प्रत्येक दिन आप शनि बीज मंत्र जप करूँ ओं खा खी खोम शनिश्चरा नाम को प्रत्येक दिन सका सन्ध्या 27 थर जप करूँ बहुत भल फ्यूचर अच्छी बहुत भल फिनान्सील ग्रोथ मिल पार आपको आउ जे कल जोड़ गंजाम सहित कथा हेलो हेलो आज्ञा कहतु क्या विषय जानवे आज्ञा नमस्कार आज्ञा नमस्कार आज्ञा डेट है 10/3/1990 10 March 1990 समय कहतु समय सकाळ 5:00 आज्ञा 5:00 केते 5:05 हो आज्ञा जन्मस्थान कहतु जन्मस्थान आज्ञा गड़ौमा
କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, କଣ କିଛି ନକ୍ଷ ରାଶି ଦିଏ କଣ କେମିତି ରାଶି ହେଲା ସତ ବିଷ କୁମ୍ଭ? ଆଚ୍ଛା, ଆଉ ଥରେ ଆପଣ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ ଆଜ୍ଞା 10/3/1990। ଆପଣଙ୍କର ସିଂହ ରାଶି ଆସୁଛି ଆଜ୍ଞା, ମଘା ସିଂହ। ମଘା ସିଂହ ଆଜ୍ଞା ଆଜ୍ଞା। ଆପଣ ଆଉ ଥରେ ଆପଣଙ୍କ ଜନ୍ମ ତାରିଖ କନଫର୍ମ କରନ୍ତୁ, ଆମ କଲ୍ କରିପାରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଆପଣଙ୍କ ଜାତକରୁ ଦେଖୁଛନ୍ତି, ବିଶେଷ କରି ବହୁ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଡିସିସନ୍ ନେଇପାରୁନାହାନ୍ତି, କନଫ୍ୟୁଜନ୍ କ୍ରିଏଟ୍ ହୋଇଯାଉଛି। ଆପଣଙ୍କୁ ବିଶେଷ କରି ପଢ଼ାପଢ଼ି କରୁଛନ୍ତି, ଆପଣ ୱେଲ୍ ଏଜୁକେଟେଡ଼୍ ଅଛନ୍ତି, କିନ୍ତୁ ଆପଣଙ୍କୁ ସର୍ଭିସ୍ କରିବା ପାଇଁ କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ସର୍ଭିସ୍ କରିବେ କି ବିଜନେସ୍ରେ ଇନଭେଷ୍ଟ କରିବେ, ସେଥିପାଇଁ ବହୁ ସମୟରେ କିଛି ନା କିଛି କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ କ'ଣ କ'ଣ ଯୋଗ ରହୁଛି, ସର୍ଭିସ୍ କରିବା ପାଇଁ କେତେ ପଜିଟିଭ୍ ଯୋଗ ଆପଣଙ୍କ ଜାତକରେ ଅଛି। ଯଦି ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି ଷ୍ଟ୍ରଙ୍ଗ୍ ଅଛି, 10th ହାଉସ୍ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା 10th ହାଉସ୍ ଆପଣଙ୍କର ସର୍ଭିସ୍ ହାଉସ୍, 10th ହାଉସ୍ରେ ଶୁଭଗ୍ରହଙ୍କର ପ୍ରଭାବ ଯଦି ରହୁଛି ଆପଣଙ୍କ ଜାତକରେ, ତାହେଲେ ସର୍ଭିସ୍ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି 10th ହାଉସ୍ରେ ପାପଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ଆପଣ ଯଦି ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ସର୍ଭିସ୍ ପାଇପାରିବେ ନାହିଁ। ଯଦି ଆପଣ ସର୍ଭିସ୍ କରୁଛନ୍ତି, ସର୍ଭିସ୍ରେ କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟ ଲାଗିକି ରହିବ। 10th ହାଉସ୍ର ଲର୍ଡ଼ର ପୋଜିସନ୍କୁ ଦେଖନ୍ତୁ, 10th ହାଉସ୍ର ଲର୍ଡ଼ ଯଦି ବହୁ ଷ୍ଟ୍ରଙ୍ଗ୍ ଅଛି, କେନ୍ଦ୍ର ତ୍ରିକୋଣ ଉଚ୍ଚ ଅବସ୍ଥାରେ ଅଛି, ଶୁଭଗ୍ରହଙ୍କର ପ୍ରଭାବ ରହିଛି, ତାହେଲେ ସର୍ଭିସ୍ରେ ବହୁତ ଭଲ ହାଇଟ୍ ଆପଣ ଆଟେଣ୍ଡ କରିବେ। ଯଦି 10th ହାଉସ୍ ନେଗେଟିଭ୍ ଅଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ପ୍ରତ୍ୟେକ ସମୟରେ କିଛି ନା କିଛି ବିପରୀତ ପରିସ୍ଥିତି ଆପଣଙ୍କୁ ମିଳିବ। ଆଉ ଜଣେ କଲର୍ ଜଣିଛନ୍ତି ଅନୁକୂଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ଜାଣିବେ? ଆଜ୍ଞା ସାର୍ ନମସ୍କାର, ମୁଁ ଅନୁକୂଳ କହୁଛି, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଆଜ୍ଞା ସାର୍, 4/4/1992 ଦିନ 2:50। 4/4/1992 ଦିନ 2:50 ସାର୍। ଜନ୍ମସ୍ଥାନ ଅନୁଗୁଳ। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୋର ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି। ଏମ୍ଟେକ୍ ପରେ ଲ କରିଛି, କମ୍ପିଟେଟିଭ୍ ଏକ୍ଜାମ୍ ଦଉଛି। ତାର ଆକ୍ଚୁଆଲି ସରକାରୀ ଚାକିରି ଯୋଗ ଅଛି ନା? ଚାକିରି ଯୋଗ ଲ କରିବା ପାଇଁ କ'ଣ ପିଲାର ଇଚ୍ଛା ଥିଲା? ସାର୍ ଏମ୍ଟେକ୍ କରିଥିଲା, ତାପରେ ଏମିତି ଡିଗ୍ରୀ ଗୋଟେ କରିଦେଲା। ଆଚ୍ଛା ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ସର୍ଭିସ୍ ବିଷୟରେ? ସର୍ଭିସ୍ କରିନାହାନ୍ତି? ସର୍ଭିସ୍ ନାଇଁ ସାର୍, ଏମିତି ପ୍ରାଇଭେଟ୍ ଥିଲା, ଛାଡ଼ି ଦେଇଛି, କିନ୍ତୁ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 8th ହାଉସ୍ ପୋଜିସନ୍ ହେଉଛି, ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ, ପ୍ରତ୍ୟେକ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ସର୍ଭିସ୍ କରିବେ କି ଅନ୍ୟ କିଛି କରିବେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ଏଜୁକେସନ୍ କାରାଗ୍ରହ ବୃହସ୍ପତି ବହୁତ ଭଲ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରୋସ୍କୋପ୍ରେ, ଲଗ୍ନରେ ବକ୍ରି ଅଛି, ପ୍ରତ୍ୟେକ ସମୟରେ ଏଜୁକେସନ୍ ମଧ୍ୟ କିଛି ନା କିଛି ଷ୍ଟ୍ରଗଲ୍ ଆପଣ କରୁଛନ୍ତି। ଆପଣଙ୍କ ରାଶି ରହୁଛି ମେଷ ରାଶି, 1/1, ଯେହେତୁ ମେଷ ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍କୁ ଇନଫ୍ଲୁଏନ୍ସ କରୁଛି, ବହୁ ଷ୍ଟ୍ରଙ୍ଗ୍ ଅଛି, ଟେକ୍ନିକାଲି ଆପଣ ବହୁ ଷ୍ଟ୍ରଙ୍ଗ୍ ଅଛନ୍ତି, ଟେକ୍ନିକାଲ ଲାଇନ୍କୁ ଯାଇଛନ୍ତି, ବହୁତ ଭଲ ଡିସିସନ୍ ଆପଣଙ୍କର, କିନ୍ତୁ ଆପଣ ଜୁଡ଼ିସିଆଲ ଲାଇନ୍ରେ ଆପଣ ପଢ଼ାପଢ଼ି କରିଛନ୍ତି, ନେଗେଟିଭ୍ ଆପଣଙ୍କ ପାଇଁ, କାହିଁକିନା ଜୁଡ଼ିସିଆଲ କାରାଗ୍ରହ ଶନି ଆପଣ ଜାତକରେ ନେଗେଟିଭ୍ ଅଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରିବେ। ଜୁଡ଼ିସିଆଲ ଲାଇନ୍ରେ ଆପଣ ପଢ଼ାପଢ଼ି କରିଛନ୍ତି, ନେଗେଟିଭ୍ ଡିସିସନ୍ ଆପଣଙ୍କ ପାଇଁ, କିନ୍ତୁ ବିଶେଷ କରି ଆପଣ ଦେଖନ୍ତୁ ଟେକ୍ନିକାଲ ସେକ୍ଟର ପାଇଁ ବହୁତ ଭଲ ଯୋଗ ରହୁଛି ଆପଣଙ୍କୁ, ବହୁତ ଭଲ ସର୍ଭିସ୍ ଆପଣ ଫ୍ୟୁଚର୍ରେ ପାଇପାରିବେ। ସର୍ଭିସ୍ର ହାଉସ୍କୁ ଫୋକସ୍ କରିବା, 10th ହାଉସ୍ ଆପଣଙ୍କର ସର୍ଭିସ୍ର ହାଉସ୍, 10th ହାଉସ୍ର ଲର୍ଡ଼ ଶୁକ୍ର ଆପଣ ଜାତକରେ, ଯେହେତୁ 8th ହାଉସ୍ରେ ଉଚ୍ଚ ଅଛି, କିନ୍ତୁ ସୂର୍ଯ୍ୟ ବୁଧ ସହିତ କଞ୍ଜକ୍ସନ୍ କରୁଛି, ଯେହେତୁ ସୂର୍ଯ୍ୟ ବୁଧର କ୍ଲୋଜ୍ କଞ୍ଜକ୍ସନ୍ରେ ଶୁକ୍ର ଆସୁଛି, ଅଧିକା ଷ୍ଟ୍ରଗଲ୍ କରିବେ, ସର୍ଭିସ୍ର କାରାଗ୍ରହ ମଧ୍ୟ ଶନି ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କଲା ପରେ ଆପଣ ସର୍ଭିସ୍ ପାଇପାରିବେ, କିନ୍ତୁ ଯାହା ବି ସର୍ଭିସ୍ ଆପଣ ପାଇବେ ବହୁତ କମ୍ ଡ୍ୟୁରେସନ୍ ପାଇଁ ଆପଣଙ୍କ ସର୍ଭିସ୍ ରହିବ। ବର୍ତ୍ତମାନ ସମୟ ଯଦି ଦେଖିବା, ସୂର୍ଯ୍ୟରେ ଶୁକ୍ରରେ ଚନ୍ଦ୍ର ଚାଲିଛି, ଆଗକୁ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମିଳିପାରିବ ଆପଣଙ୍କୁ। 29 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି, ସୂର୍ଯ୍ୟରେ ଶୁକ୍ର ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ। ଆପଣଙ୍କ ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଯେହେତୁ ଶନି ଆପଣ ଜାତକରେ ନେଗେଟିଭ୍ ଅଛି, ଆପଣ ପଢ଼ାପଢ଼ି କରୁଛନ୍ତି ଜୁଡ଼ିସିଆଲ ସେକ୍ଟର୍ରେ, ଯାହା ବି ପଢ଼ିଛନ୍ତି ଅଧିକା ଷ୍ଟ୍ରଗଲ୍ କରିକି ପଢ଼ିଛନ୍ତି। ଏଜୁକେସନ୍ ପ୍ଲାନେଟ୍ ଆପଣଙ୍କ ବୃହସ୍ପତି ଲଗ୍ନକୁ ଇନଫ୍ଲୁଏନ୍ସ କରୁଛି, ଏଜୁକେସନ୍ କରିବା ପାଇଁ ବହୁତ ଭଲ ଯୋଗ, କିନ୍ତୁ ଜୁଡ଼ିସିଆଲ ସେକ୍ଟର୍ ଆପଣ ପଢ଼ିଛନ୍ତି, ନେଗେଟିଭ୍ ଡିସିସନ୍ ଆପଣଙ୍କ ପାଇଁ, ପ୍ରଫେସନାଲ୍ କ୍ୟାରିୟର୍ ଆପଣ ଜୁଡ଼ିସିଆଲ ସେକ୍ଟର୍ରେ କରିପାରିବେ ନାହିଁ। ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟର୍ରେ ଆପଣଙ୍କୁ ବହୁତ ଭଲ ସର୍ଭିସ୍ ଆପଣ କରୁଛି, ବିଶେଷ କରି ବ୍ଲାକ୍ କଲର୍କୁ ଟୋଟାଲି ଏଭୋଟ୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ।
ଆଉ ଜଣେ କଲା ଜଣିଛନ୍ତି ପୁରୀ ରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ମୁଁ ପୁରୀ ରୁ କହୁଛି ସାର। କୁହନ୍ତୁ ଆଜ୍ଞା। ମୋର ରିଲେଟିଭ ଜଣେ, ତାର ଡେଟ୍ ଅଫ୍ ବାର୍ଥ ହେଲା 16/11/95। 16 ନଭେମ୍ବର 95। 1995 ସମୟ କୁହନ୍ତୁ। ରାତି 12:40 ସକାଳେ ହେଲେ କେତେ ତାରିଖ ରହୁଛି? 16 ତାରିଖ ରହୁଛି। ସକାଳେ ହେଲେ 16 ତାରିଖ ରହୁଛି। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଚ୍ଛା ଆଚ୍ଛା, ଇଣ୍ଟରଭ୍ୟୁ ଏବେ ଦେଇଛନ୍ତି? ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ସିଂହ ରାଶି ଲଗ୍ନାଧିପତି ରାଶିଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପରେ ଯେହେତୁ ଥାର୍ଡ ହାଉସ୍ରେ ନିଜ ଅଛି, ସୂର୍ଯ୍ୟ ରାହୁ ବୁଧ ସହିତ କଞ୍ଜକ୍ସନ୍ କରୁଛି। ବର୍ତ୍ତମାନ ସମୟରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଲେଖିଛନ୍ତି। ବର୍ତ୍ତମାନ ସମୟ ଦେଖିବା, ସୂର୍ଯ୍ୟରେ ଚନ୍ଦ୍ର ଚାଲିଛି ନେଗେଟିଭ୍ ସମୟ ଆପଣଙ୍କ ଜାତକରେ। ବର୍ତ୍ତମାନ ସମୟ ଚାଲିଛି ନେଗେଟିଭ୍ ସମୟ, କାହିଁକିନା ଶନିର ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ର ଉପରେ ରହୁଛି, କନ୍ଫିଡେନ୍ସ ବହୁତ ଲୋ ହୋଇଛି। ଯାହା ବି ଏକ୍ଜାମିନେସନ୍ ଲେଖିଛନ୍ତି, କିଛି ନା କିଛି ଲେଖ୍ କରିଛନ୍ତି ଆପଣ, ନେଗେଟିଭ୍ ରହୁଛି ଆପଣଙ୍କୁ। ଯାହା ବି ଆପଣ ପାଇବେ, ରେଜଲ୍ଟ ପାଇବେ, ଆପଣଙ୍କ ଫେଭର୍ରେ ଯିବ ନାହିଁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 2021 ନଭେମ୍ବର ପରେ ପରେ ଆପଣ ପଢ଼ାପଢ଼ି କରନ୍ତୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। 2022 ଅଗଷ୍ଟ ପରେ ପରେ ବହୁତ ଭଲ ଯୋଗ ରହୁଛି। ଯାହା ବି ଆପଣ ଏକ୍ଜାମିନେସନ୍ ଲେଖିବେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ବି ଟ୍ରାଏ କରିବେ, ସକ୍ସେସ୍ ଆପଣଙ୍କୁ ମିଳିପାରିବ। ବହୁତ ଭଲ ସର୍ଭିସ୍ର ଅପରଚୁନିଟି ରହୁଛି, କାହିଁକିନା ସର୍ଭିସ୍ର କାରକର 6th ହାଉସ୍ କମ୍ପିଟେଟିଭ୍ ଏକ୍ଜାମ୍କୁ ରିପ୍ରେଜେଣ୍ଟ କରେ। 6th ହାଉସ୍ର ଲର୍ଡ ସର୍ଭିସ୍ର କାରକର ଶନି ଆପଣ ଜାତକରେ ବକ୍ରି ଅଛି, ସର୍ଭିସ୍ ପାଇବା ପାଇଁ କିଛି ନା କିଛି ବିଳମ୍ବ ଆପଣଙ୍କୁ ରହିବ। ଅଧିକା ପରିଶ୍ରମ କରିବେ, ଅଧିକା ପରିଶ୍ରମ କଲା ପରେ ଆପଣ ସକ୍ସେସ୍ ହୋଇପାରିବେ, କିନ୍ତୁ ବିନା ପରିଶ୍ରମରେ ଆପଣଙ୍କୁ ଫ୍ୟୁଚର୍ରେ କିଛି ମିଳିବ ନାହିଁ, କାହିଁକିନା ସର୍ଭିସ୍ର କାରକର ଶନି ଯେହେତୁ ବକ୍ରି ଅଛି, ପ୍ରତ୍ୟେକ କାର୍ଯ୍ୟର ବିଳମ୍ବ ହେବ, ପରିଶ୍ରମ ଲାଗିବ, ପରିଶ୍ରମ କଲା ପରେ ଆପଣ ମେଚ୍ୟୁର ଜବ୍ ପାଇପାରିବେ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କ ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲା ଜଣିଛନ୍ତି ଭୁବନେଶ୍ୱରରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ସାର୍ ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ସାର୍ ଜନ୍ମ ତାରିଖ ହେଲା 25 ଫେବୃଆରୀ 1988। 25 ଫେବୃଆରୀ 1988। ସମୟ କୁହନ୍ତୁ। ସାର୍ ରାତି 9:30। ଜନ୍ମସ୍ଥାନ କୁହନ୍ତୁ। ଭୁବନେଶ୍ୱର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୁଁ ଏଇନା ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରୁଛି 6-7 ବର୍ଷ ହେଲା ସାର୍, କିଛି ଇନକ୍ରିମେଣ୍ଟ ହଉନି। ଆଚ୍ଛା, ଆଉ ମୁଁ ସାର୍ ଚାହୁଁଛି ଯେ କିଛି ବିଜନେସ୍ କୁ କରିବା ପାଇଁ, କୋଉ ବିଜନେସ୍ ଟା ସାର୍ ମୋ ପାଇଁ ଠିକ୍ ହବ କଲେ? କଣ ଇଚ୍ଛା ରଖୁଛନ୍ତି, କେଉଁ ବିଜନେସ୍ ଆପଣ କରିପାରିବେ? ସାର୍ ସେଟା ହିଁ ଜାଣିପାରୁନି, ମାନେ କଣ କଲେ ଭଲ ହବ ମୋ ପାଇଁ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, କୁହନ୍ତୁ କୁହନ୍ତୁ। ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଗୋଟେ ରେଜଲ୍ଟ ବାହାରିବାର ଅଛି 12 ମାସରେ ସାର୍, ସେଟା ହବ ନା ନାହିଁ, ପରୀକ୍ଷା ଭଲ ହେଇଛି? ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସହ ଦେଖିବା, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କର ସ୍କୋପରେ ଯେହେତୁ 6th ହାଉସ୍ରେ ଉଚ୍ଚ ଅଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେବ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଷ୍ଟ୍ରଗଲ୍ କରିବେ, ପ୍ରତ୍ୟେକ କାର୍ଯ୍ୟ ଯାହା ବି ଆପଣଙ୍କ ପୋଟେନ୍ସିଆଲ୍ ରହୁଛି, ସେହି ହିସାବରେ ଏଚିଭ୍ମେଣ୍ଟ ଆପଣ ପାଉନାହାନ୍ତି। ଆପଣଙ୍କ ଲଗ୍ନ ଯେହେତୁ ଲଗ୍ନ ଆପଣଙ୍କର ହେଲ୍ଥକୁ ରିପ୍ରେଜେଣ୍ଟ କରେ, ଲଗ୍ନ ଆପଣଙ୍କର ଏଫର୍ଟକୁ ରିପ୍ରେଜେଣ୍ଟ କରେ, ପ୍ରତ୍ୟେକ କାର୍ଯ୍ୟରେ ପରିଶ୍ରମ କରୁଛନ୍ତି ଆପଣ, କିନ୍ତୁ ସକ୍ସେସ୍ ବହୁତ କମ୍ ଆକାରରେ ମିଳୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଯଦି ଦେଖିବା, ବୃହସ୍ପତିରେ ଶୁକ୍ର ଚାଲିଛି ଆପଣଙ୍କର, ବୃହସ୍ପତି ଆପଣଙ୍କ ଜାତକରେ ଯେହେତୁ 3rd ହାଉସ୍ର ଲର୍ଡ, 6th ହାଉସ୍ର ଲର୍ଡ, 7th ହାଉସ୍କୁ ଇନ୍ଫ୍ଲୁଏନ୍ସ କରୁଛି, ବହୁତ ପଜିଟିଭ୍ ଅଛି, ଅନେଷ୍ଟ ଅଛନ୍ତି ଆପଣ, ଇଣ୍ଡିଭିଜୁଆଲି ଆପଣ ବହୁତ ଭଲ ଅଛନ୍ତି, ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି, କିନ୍ତୁ ଅନ୍ୟକୁ ସହଜରେ ଆପଣ ବିଶ୍ୱାସ କରୁଛନ୍ତି। ଅଧିକା ସୋସିଆଲ୍ ସର୍ଭିସ୍ ଆପଣଙ୍କ ଲାଇଫ୍ରେ ରହୁଛି, ଅଧିକା ଜଷ୍ଟିସ୍ ମଧ୍ୟ ଆପଣଙ୍କ ଲାଇଫ୍ରେ ରହୁଛି, କିନ୍ତୁ ବହୁତ ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି ଆପଣ ଲାଇଫ୍ରେ, ଦେଖିଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ଆପଣଙ୍କ ସର୍ଭିସ୍ର କାରକର ଶନି ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ସର୍ଭିସ୍ ପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ଯାହା ବି ବର୍ତ୍ତମାନ ସର୍ଭିସ୍ ଆପଣ କରୁଛନ୍ତି, ଅଧିକା ଟାର୍ଗେଟ୍ ମିଳୁଛି, ଅଧିକା ଫିଜିକାଲ୍ ଲେବର୍ କରିବାକୁ ପଡ଼ୁଛି ଆପଣଙ୍କୁ, ସେହି ହିସାବରେ ଫିନାନ୍ସିଆଲ୍ ରିକ୍ୱାର୍ମେଣ୍ଟ ଫୁଲ୍ଫିଲ୍ ହେଉନାହିଁ ଆପଣଙ୍କର। ବର୍ତ୍ତମାନ ସମୟ ଯଦି ଦେଖିବା, ବୃହସ୍ପତିରେ ଶୁକ୍ର ଆପଣ ଏକ୍ଜାମିନେସନ୍ ଲେଖିଛନ୍ତି, କିନ୍ତୁ ଏକ୍ଜାମିନେସନ୍କୁ ଏଚିଭ୍ କରିବା ପାଇଁ ଆପଣ ଷ୍ଟ୍ରଗଲ୍ କରିବେ, ନେଗେଟିଭ୍ ରହୁଛି ଆପଣ ଜାତକରେ। ବିଜନେସ୍ କରିବା ପାଇଁ ଇଚ୍ଛା ରଖୁଛନ୍ତି, ବିଜନେସ୍ ଆପଣ କରିପାରିବେ, 7th ହାଉସ୍ ବିଜନେସ୍ର ହାଉସ୍, 7th ହାଉସ୍ ଲର୍ଡ ମଙ୍ଗଳ, 3rd ହାଉସ୍ରେ ଶନି ସହିତ ଯୁକ୍ତ ଅଛି, ଆପଣ ଯାହା ବି ଇଣ୍ଡିଭିଜୁଆଲି ବିଜନେସ୍ କରିବାକୁ ଚାହୁଁଛନ୍ତି କରିପାରିବେ, କିନ୍ତୁ ପାର୍ଟନରସିପ୍ରେ କେବେ ବି ଲାଇଫ୍ରେ
ବିଜନେସ୍ କରିବେ ନାହିଁ। ବିଶେଷ କରି ଦେଖନ୍ତୁ ଆପଣ ଯଦି ବି ବିଜନେସ୍ କରିବାକୁ ଚାହୁଁଛନ୍ତି ସର୍ଜିକାଲ ଆଇଟମ୍କୁ ନେଇକି ଆପଣ ବିଜନେସ୍ କରନ୍ତୁ, ବହୁତ ଭଲ ରହିବ। ଖାଦ୍ୟ ସମ୍ବନ୍ଧୀୟ ଜିନିଷକୁ ମଧ୍ୟ ଆପଣ ନେଇକି ବିଜନେସ୍ କରିପାରିବେ, କିନ୍ତୁ ବହୁତ କମ୍ ଇନଭେଷ୍ଟରେ ବିଜନେସ୍ ଆପଣ ଷ୍ଟାର୍ଟ କରନ୍ତୁ। କାହିଁକିନା ବିଜନେସ୍ର ହାଉସ୍ ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ନେଗେଟିଭ୍ ଆଫ୍ଲିକ୍ସନ୍ ଅଛି, ସେଥିପାଇଁ ବହୁତ କମ୍ ଇନଭେଷ୍ଟରେ ବିଜନେସ୍ ଆପଣ କରନ୍ତୁ। ଯଦି ବିଜନେସ୍ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବହୁତ ଭଲ ରହିବ ଆପଣଙ୍କୁ। 2021 ନଭେମ୍ବର ପରେ ପରେ 15 ନଭେମ୍ବର 2021 ପରେ ପରେ ବହୁତ ବଡ଼ ଯୋଗ ରହୁଛି, ବିଜନେସ୍ ଷ୍ଟାର୍ଟ କରିପାରିବେ ଆପଣ। ବିଶେଷ କରି ଦେଖନ୍ତୁ ସର୍ଜିକାଲ ଆଇଟମ୍କୁ ନେଇକି ଏବଂ ଖାଦ୍ୟ ସମ୍ବନ୍ଧୀୟ ଜିନିଷକୁ ନେଇକି, ଗ୍ରୋସରୀ ଆଇଟମ୍କୁ ନେଇକି ଆପଣ ବିଜନେସ୍ କରିପାରିବେ। ବିଜନେସ୍ରେ ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ, କାହିଁକିନା ବିଜନେସ୍ର କାରାଗ୍ରହ କମ୍ୟୁନିକେସନ୍ କାରାଗ୍ରହ 4th ହାଉସ୍କୁ ଇନଫ୍ଲୁଏନ୍ସ କରୁଛି, ବହୁତ ଷ୍ଟ୍ରଙ୍ଗ ରହୁଛି, ବହୁତ ଭଲ କମ୍ୟୁନିକେଟ୍ ଆପଣ କରିପାରୁଛନ୍ତି, ବହୁତ ଭଲ ମାର୍କେଟିଂ ସ୍କିଲ୍ ଆପଣଙ୍କର ଅଛି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ରେଡ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ 9 ମଙ୍ଗଳବାର ଦିନ 9-12 ଭିତରେ ଗୋଟେ ମାଟି ସରାରେ ମହୁ ପୂର୍ଣ୍ଣ କରନ୍ତୁ, ସେଥିରେ ଆପଣଙ୍କ ଛାୟା ଦର୍ଶନ କରନ୍ତୁ, ହନୁମାନଙ୍କ ପାଦ ତଳେ ଆପଣଙ୍କ ନାମକତରେ ସମର୍ପଣ କରନ୍ତୁ। କାହିଁକିନା ଜାତକରେ ମଙ୍ଗଳ ଶନିର କଞ୍ଜକ୍ସନ୍ ହେଉଛି, ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ନେଗେଟିଭ୍ ହେଉଛି, ଶେଷ ମୁହୂର୍ତ୍ତରେ ଆପଣ ଏଚିଭମେଣ୍ଟ ପାଉନାହାନ୍ତି, ଷ୍ଟ୍ରଗଲ୍ କରୁଛନ୍ତି। ବିଶେଷ କରି ବହୁତ ଭଲ ଯୋଗ ରହୁଛି, ବହୁତ ଭଲ ଏଚିଭମେଣ୍ଟ ଆପଣଙ୍କୁ ଫ୍ୟୁଚର୍ ମିଳିବ। ବିଜନେସ୍ କରନ୍ତୁ, ବିଜନେସ୍ ଗ୍ରୋଥ୍ ଅଛି ଆପଣଙ୍କର। ଆଉ ଜଣେ କଲେଜ ଅଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୁଁ ବିଜୟ ମହନ୍ତ କହୁଥିଲି, ଆପଣଙ୍କ ମୋ ଡେଟ୍ ଅଫ୍ ବର୍ଥ ହେଲା 3 ଅଗଷ୍ଟ 1994। 3 ଅଗଷ୍ଟ 1994। ସମୟ କୁହନ୍ତୁ। 4:00 AM ସକାଳ ହେଲେ କେତେ ତାରିଖ ହଉଛି? ସକାଳ ହେଲେ କେତେ ତାରିଖ? 3 କି 4 ହଉଛି? ସକାଳ ହେଲେ 3 ହବ ସାର୍, 4 AM। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବଡ଼ବିଲ। ଆଚ୍ଛା, ସକାଳ ହେଲେ 4 କି 3 ରହିବ? ଜନ୍ମସ୍ଥାନ କହିଲେ? ଜନ୍ମସ୍ଥାନ ବଡ଼ବିଲ। କ୍ୟାରିୟର କେମିତି କିଛି ଡେଭଲପ୍ ହଉନି, ଜବ୍ ଫବ୍ କେବେ ଚେଞ୍ଜ ହବ କଣ ହବ ଟିକେ କହିବେ ସାର୍। ଆଚ୍ଛା, କଣ ଆପଣ ଜବ୍ କରୁଛନ୍ତି ବର୍ତ୍ତମାନ? ଇଏ ଅଛି, ଟେକ୍ନିକାଲ ଜବ୍, ଇଞ୍ଜିନିୟର ଅଛି, ପ୍ରାଇଭେଟରେ ଅଛି। ଆଚ୍ଛା, ଡେଭଲପ୍ ହେଇଯିବ। ଆଜ୍ଞା, ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ମିଥୁନ ରାଶି ଲଗ୍ନାଧିପତି ରାଶିଆଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 2nd ହାଉସ୍କୁ ଇନଫ୍ଲୁଏନ୍ସ କରୁଛି, ବୁଧ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବୁଧାଦିତି ଯୋଗୁଁ କ୍ରିଏଟ୍ କରୁଛି। ଅଧିକ ଷ୍ଟ୍ରଙ୍ଗ ଅଛନ୍ତି, ଅଧିକ ସ୍ୱାଭିମାନୀ ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଅଧିକ ପରିଶ୍ରମ କରୁଛନ୍ତି ସକ୍ସେସ୍ ପାଇଁ, କିନ୍ତୁ ଆପଣଙ୍କୁ ଫିନାନ୍ସିଆଲ ଗ୍ରୋଥ୍ ମିଳିପାରୁନାହିଁ, ଷ୍ଟ୍ରଗଲ୍ କରୁଛନ୍ତି ସର୍ଭିସ୍ରେ। କାହିଁକିନା ସର୍ଭିସ୍ ପାଇଁ ଦେଖିବା, ସର୍ଭିସ୍ର କାରାଗ୍ରହ ଆପଣଙ୍କର ଭାଗ୍ୟସ୍ଥାନରେ ମୂଳ ତ୍ରିକୋଣ ଅବସ୍ଥା ଅଛି, କିନ୍ତୁ ବକ୍ରି ଅଛି, ଭାଗ୍ୟର ସାଥ ଆପଣଙ୍କୁ ପ୍ରତ୍ୟେକ ସମୟରେ ମିଳୁନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଯାହା ବି ଏଚିଭମେଣ୍ଟ ଚାହୁଁଛନ୍ତି ସେହି ହିସାବରେ ଆପଣ ପାଇପାରୁନାହାନ୍ତି। ସର୍ଭିସ୍ର ହାଉସ୍ 10th ହାଉସ୍, 10th ହାଉସ୍ ହେଲା ବୃହସ୍ପତି, ରାହୁ ସହିତ ଯୁକ୍ତ ଅଛି। ବୃହସ୍ପତି ରାହୁର କଞ୍ଜକ୍ସନ୍ ଗୁରୁ ଚାଣ୍ଡାଲ ଦୋଷକୁ କ୍ରିଏଟ୍ କରୁଛି, ଅଧିକ ଫିନାନ୍ସିଆଲ ଲସ୍ ହେଇଯାଉଛି, ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସିଯାଉଛି। ସର୍ଭିସ୍ରେ ମଧ୍ୟ ଆକସ୍ମିକ ଭାବରେ କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଘଟୁଛି। ବର୍ତ୍ତମାନ ସମୟ ଯଦି ଦେଖିବା, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି, ବହୁତ ଭଲ ସମୟ ଆସିବ ଆପଣଙ୍କ ସର୍ଭିସ୍ରେ, ବହୁତ ଭଲ ଗ୍ରୋଥ୍ ରହୁଛି। 4 January 2022 ପରେ ପରେ ବହୁତ ଭଲ ଗ୍ରୋଥ୍ ରହିବ ଆପଣଙ୍କ ସର୍ଭିସ୍ରେ, କିନ୍ତୁ ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କ ସର୍ଭିସ୍ ଲାଇଫ୍ ବହୁତ ଅଛି, କିନ୍ତୁ ଆପଣ ଅଧିକ ପରିଶ୍ରମ କରିବେ, ଆପଣ ଅଧିକ ପରିଶ୍ରମ ଅଛନ୍ତି, ଡେଡିକେସନ୍ ଆପଣଙ୍କ ରହୁଛି ସର୍ଭିସ୍ ପାଇଁ, କିନ୍ତୁ ସର୍ଭିସ୍ରେ ପ୍ରତ୍ୟେକ ସମୟରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କିଛି ନା କିଛି ବିପରୀତ ପରିସ୍ଥିତି ଅଧିକ ରହୁଛି, ଟାର୍ଗେଟ୍ ମଧ୍ୟ ଅଧିକା ମିଳୁଛି ଆପଣଙ୍କୁ। ସେଥିପାଇଁ ଗୋଟେ ରୁଦ୍ରାଭିଷେକ କରନ୍ତୁ ବର୍ତ୍ତମାନ ସମୟରେ, ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନିତଃ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ଅଷ୍ଟାଧ୍ୟାୟୀରେ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଫ୍ୟୁଚର୍କୁ ନେଇକି ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ବହୁ ସମୟରେ ଆପଣ କନଫ୍ୟୁଜ୍ ହେଉଛନ୍ତି, ସର୍ଭିସ୍ରେ କେତେ ଆପଣଙ୍କର ଫୋକସ୍ ରହୁଛି, ସର୍ଭିସ୍ କରିବା ପାଇଁ କେତେ ପଜିଟିଭ୍ ରହୁଛି ଡିସିସନ୍ ଆପଣଙ୍କର, ବହୁ ସମୟରେ କାହିଁକିନା କନଫ୍ୟୁଜନ୍ ଆସିଯାଉଛି ଆପଣଙ୍କୁ, ସର୍ଭିସ୍ କରିବେ କି ବିଜନେସ୍ କରିବେ, ବିଜନେସ୍ ଯଦି କରିବେ କ'ଣ ବିଜନେସ୍ କରିବେ, ପ୍ରଥମେ ଦେଖନ୍ତୁ ସର୍ଭିସ୍ କରିବା ପାଇଁ କେତେ ପଜିଟିଭ୍ ରହୁଛି ଆପଣଙ୍କ ଜାତକରେ ଯୋଗ। ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, 10th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, ସର୍ଭିସ୍ର କାରାଗ୍ରହ ଯଦି ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଜାତକରେ, ତୁଳା ରାଶିରେ ଉଚ୍ଚ ଅଛି, ମକର କୁମ୍ଭ ରାଶିରେ ସୌକ୍ରିୟ ଅବସ୍ଥାରେ ଅଛି, କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ସୂର୍ଯ୍ୟ
धनुराशि सिंह राशि जदि पोजिशन रखुच्छे तेल बहुत भल गवर्नमेंट सर्विस आपारे सर्विस ट्राए करूँ सर्विस विशेषकर किंतु देखु बिजनेस आपड़ सर्विस बिजनेस आपान भाव आपन ट्राई करते किंतु विशेष भाव देखो सर्विस जदि बहुत भल अच्छी सर्विस विशेषकर अधिक आप फोकस करूँ जदि बिजनेस भल अच्छी तेज़े बिजनेस आपन फोकस करूँ कहीं बिजनेस हाउस सेवेन्थ हाउस लड़ स्ट्रंग अच्छी तेल आपड़ बिजनेस करेंगे बिजनेस बहुत भल ग्रोथ मिल पार बिजनेस काराग्रह विशेषकर देखते बुध के स्ट्रंग अच्छी कहीं आपड़ बिजनेस जहाँ भी करेंगे बिजनेस डिलिंग्स जहाँ भी करेंगे बुध जदि स्ट्रंग अच्छी तेल टॉकिंग एबिलिटी कम्युनिकेशन स्किल आपंकर बहुत भल रही है जहाँ भी बिजनेस करेंगे जहाँ भी इनभेस्ट करेंगे इनभेस्टमेंट काराग्रह बृहस्पति जदि आपको जातक बहुत भल अच्छी तेल आपड़ जहाँ भी इनभेस्ट करेंगे प्रॉपर्ली आपड़ करेंगे इन्वेस्टमेंट बहुत भल जगार हम बहुत भल ग्रोथ फ्यूचर मिल पार जदि बहुत भल समय चलती बर्तमान समय बिजनेस समय चलती आगक बहुत भल समय आस चार पांच वर्ष जदि बहुत भल चल अच्छी आपंक डिसीजन नियंतु बिजनेस करने बिजनेस नेगेटिव समय चलती तेज़े बिजनेस आपड़ करूँ ना बिजनेस किसी ना कि स्ट्रगल आपको करा पड़ो कहीं बिजनेस निजे ही क्रिएसन करेंगे आपे ही इनभेस्ट करेंगे से विशेषकर देखूँ देखी चाहिए आपड़ डिसीजन नियंतु कौन रही विशेष आपंक बिजनेस कले भल हम कि आप सर्विस फोकस करेंगे देखी चाहिए डिसीजन नियंतु नवांश कुंडली मंदिर जदि आप देखिए विशेषकर बिजनेस काराग्रह के स्ट्रंग अच्छी सर्विस काराग्रह के स्ट्रंग अच्छे जदि बहुत स्ट्रंग अच्छी तेज़े सर्विस बिजनेस ग्रोथ मिल पार आलोचना करवा आसंता का आज समय ही रहुची नमस्कार।